ମୁଁ କହିବି ଆଗ ପାଞ୍ଚ ଲକ୍ଷ ଯଦି ନ କହିପାରିଲି ଏଗାର ଲକ୍ଷର ଚେକ୍ କାଟିଦେବି ଆଣରେ ଚେକ୍ଟା ଦରକାର ତମେ ତ ନିଜେ କହୁଛ ନା ତମେ ତ ନିଜେ କହୁଛ ନା ଆରେ ପରୀକ୍ଷା କଲେ ହାରିଯିବ ପରୀକ୍ଷା କଲେ ହାରିଯିବ କାହିଁକି ନା ତମେ ଯଦି କହିବ ପକେଟରେ କଣ ଅଛି ବାବା କହିବା ଦରକାର ଠିକ ଅଛି କିନ୍ତୁ ମୁଁ କହିବି ପାଞ୍ଚ ଲକ୍ଷ ଦେବି ଯଦି ନ କହିପାରିଲି ଏଗାର ଲକ୍ଷ ଦେବି ସମସ୍ତଙ୍କ ଆଗରେ କହିବି ବିଶ୍ୱାସ ଜୀବନରେ ମୁଁ କାହାକୁ ଟଙ୍କା ପଇସା ଦେଇନି କାହିଁକି ନା କାହିଁକି ମୁଁ କାହାକୁ ଟଙ୍କା ପଇସା ଦଉନି ତମେ ସେତିକି ଟଙ୍କା ଦେଇପାରିବନି କାହିଁକି ନା ମୋ ବାବା ଠାରୁ ଯିଏ ଅଧିକା ଦାମ ଦେଇପାରିବ ତା ଟଙ୍କାଟା ମୁଁ ଗ୍ରହଣ କରିବି କାହିଁକି ନା ମୋ ବାବା ପାଖରୁ ଅଧିକା ଦାମ ମୋତେ କେହି ଦେଇପାରିବେନି କି କାହା ଟଙ୍କା ମୁଁ ରଖିପାରିବିନି ଠିକ ଅଛି ଘରର ସମସ୍ୟା କିନ୍ତୁ ହଉଥିବା କାମଟା ହେଇପାରିବ କଣ କଲେ ସେ କାମଟା ହେଇପାରିବ କୋଉ ଜାଗାକୁ ଗଲେ ସେଇ ରାସ୍ତାରେ ଆମେ ଇଏ କରିବା ହେଲା